ଝିଅ 3 ମାସ ହେଲା ମୁଁ ତ ବସିଛି, କେବେ ତ କିଛି କହିନଥିଲି। ହଠାତ୍ କି ଆଜି କଣ ମୋର ମନ ହେଲା ତାକୁ ଧରିବାକୁ ଯିବା ବେଳକୁ ମତେ କହୁଛି ମୁଁ ଛୁଆର ମା ହବାକୁ ଯାଉଛି। ମାନେ ଗର୍ଭବତୀ? ହଁ ଭାଇ, ଗର୍ଭବତୀ ତ 5 ଲକ୍ଷ ଦବନି? ନାଇଁ ନାଇଁ, ୟା ଫିଗର ଯାହା ଅଛି 1 ଲକ୍ଷ ଟଙ୍କା ଦବ। ଭାଇ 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 କାହାକୁ ଡାକିଲା? ତତେ ଡାକିଲା? ଭାଇ ତୁ କଣ ସତରେ ମତେ ଚିହ୍ନି ପାରିଲୁ? ଭାଇ ଏ ଦଲାଲଗିରି କରି ନିଜ ଭଣି ଭାଇ ଭଣି ସମ୍ପର୍କର ମାନେ କିଛି ନାହିଁ, ତମେ ଟଙ୍କା ସବୁ କିଛି। ତୋର ଭାଇଟା ନା କଂସମେ? ଭାଇ ମୋ ଭଉଣୀ ନୁହଁ, ଆଉ ଟ୍ରମ୍ପ ଭଉଣୀ। ମୁଁ ତୋ ଭଉଣୀ, ତୁ ମୋ ସହିତ କପଟ କରନି, ତୁ ମତେ ବଞ୍ଚେଇ ଦେ। ବଞ୍ଚେଇ ଦେଇରେ ବଞ୍ଚେଇ କେମିତି ବିକଳ ହେଇ କାନ୍ଦୁଛି ଦେଖି। ଯେତେ ବିକଳ ନ ସହି ପାରିବୁ ତାର ଆର ଜନ୍ମ କଣ ନେବୁ? କୁକୁର ପାଖରେ ଟିଙ୍କ ହେଇକି ଜନ୍ମ ହଉ। ମୁଁ ତୋ ଭଉଣୀ, ତୁ ମୋ ଭାଇ ଆଶୁତୋଷ ମହାପାତ୍ରର ଝିଅ। ଆଶୁତୋଷ ମହାପାତ୍ର? ସେ କିଏ? କିଏ ସେ ଆଶୁତୋଷ ମହାପାତ୍ର? ଆଉ କି ରାଗ ସୁଝାଉଛୁ? କଣ ବାକି ଅଛି? ଘରଟା ବାହାର କରିଦେ, କେହି ବି ତୋର ଖୁସିଲାନି ମୁଁ କୁଆଡେ ଗଲି ମଲି କି ବଞ୍ଚି। ଏ ଭାଇ ଏମାନେ ମତେ ବନ୍ଦୀ କରି ରଖିଛନ୍ତି, ମୁଁ ଠିକ ଶୁଣିଛି। ଏମାନେ ମତେ କଲିକତା ପଠେଇ ଦେବେ, ବେଶୀ ସଜେଇ ଦେବେ ମତେ। କିଏ? ହଁ କେବେ ତୁ ମଣିଷ ନା ପଥର? ଏତେ କଥା କହିସାରିଲା ପରେ ବି ତୁ ମୋ ସାମ୍ନାରେ ଅଭିନୟ କରୁଛୁ। ଏତେ ପରେ ବି ତୋ ରାଗ ଶାନ୍ତ ହେଇନି। ତୋ ଭାଇ ନା ଗୋଟେ ଜାନୁଆ। ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଛ, ମଣିଷ ପଶୁ ହେଇଛ। ସେତେବେଳେ 10ମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ମୁଁ କିଏ ତୁ ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣିଲ ମୋ ବାପାଙ୍କୁ ଗୁଣ୍ଡା, ମୋ ମାକୁ ଶବ, ଆଉ ମତେ ମଣିଷର ଜାନୁଆର ସଜେଇ ଦେଇଛନ୍ତି ତୋ ବାପା ଭାଇ। ଦେଖ ସେ ଭାଇ ଏ ଟୋକିକି ବିକିବାଟା ঠান্ডা। ଦଲାଲ ନବ ତ? ଏଇଟା ବା ପ୍ରେଗନେଣ୍ଟ ବେପାରୀ। ବେପାରୀ ହାଟକୁ ଗାଈ ଗୋରୁ ନେଲା ବେଳେ ଧୋଇଧାଇ ପରିଷ୍କାର କରି ନେଇଥାଏ, ଠିକ ସେମିତି ଏଇଟାର ଭିତର ବାହାର ଅଳିଆକୁ ସଫା କରିଥାଏ। ବୁଝିପାରିଲି ଭାଇ, এটা তো গাই নয়, এটা ଗୋଟେ ଝିଅଟା। ଏକା କଥା କହୁଛି, ଏକା କଥା। ତାହେଲେ ଗାଧେଇ ଦେବି ରକ୍ତରେ। ଏ ମାଡ଼ ହଉଛି, ଏ ମାଡ଼ ମାରୁଛି। ଦୟା ଆସୁଛି କି ରେ? ନାଇଁ କୌଶିକ ନାଇଁ, ଏ ଦୁନିଆଟା ସ୍ନେହ ପ୍ରେମରେ ଚାଲେନି, ଏ ଦୁନିଆ ଚାଲେ କେବଳ ଟଙ୍କାରେ। ତୁ କଣ ସତରେ ମଣିଷ ନୁହଁ, ତୁ ସତରେ ଗୋଟେ ଜାନୁଆ। ଯାହା ଚଳେ ତା ନିଆଁ, ଆଉ ଯାହା ଲିଭି ଯାଏ ତାହା ଧୂଆଁ।